ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ। ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଏଇ ତ ଜୀବନ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ବ୍ଲକ ହଳଦୀପଦା ଗ୍ରାମସ୍ଥିତ ଶ୍ରୀଯୁକ୍ତ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ବାସଭବନରେ। 1940 ମସିହାରେ ପିତା ସ୍ୱର୍ଗତ ଦୁଃଖିନୀ ରାଉତ ଓ ମାତା ଶ୍ରୀଯୁକ୍ତା ଫୁଲମଣି ରାଉତଙ୍କ କୋଳମଣ୍ଡନ କରି ଜନ୍ମ ନିଅନ୍ତି ଲକ୍ଷ୍ମୀଧର। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ପିଲାଦିନ ଥିଲା ଅତି ଚପଳ। ହେ ସମୟ, ବୟସକୁ ମୋର ନେଲ ଚୋରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ, କୋଉ ସିନ୍ଧୁକରେ ଦେଲ ଲୁଚେଇ, କୋଉ ସିନ୍ଧୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୁଁ ପିଲା ଦିନ ମତେ ଦିଅ ଫେରେଇ, ମୁଁ ପିଲା ଦିନ ମତେ ଦିଅ ଫେରେଇ ହେ। ନାଗେଶ୍ୱର ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ କୁହନ୍ତୁ, ଆପଣଙ୍କ ପିଲାଦିନ କେମିତି କଟିଥିଲା? ସେତେବେଳେ ଚାଟଶାଳୀରେ କେମିତି ପାଠ ପଢ଼ା ହେଉଥିଲା? ଚାଟଶାଳୀରେ ଆପଣ ପାଠ ପଢ଼ିଛନ୍ତି? ନା, ପାଠ ପଢ଼ିବା ସପ୍ତମ ଶ୍ରେଣୀ ବେଳକୁ ହରେକୃଷ୍ଣ ପରିଡ଼ା ଥିଲେ। ତାଙ୍କ ଜରିଆରେ ପ୍ରଥମେ କବିତା ଲେଖା ଆରମ୍ଭ କଲି ମୁଁ। ସପ୍ତମ ଶ୍ରେଣୀ ବସାଇ ଆଉ କଲି କରିକି ସେ ମୁଁ ତ ବସାଇରୁ ଆଉ କେମିତି ଯାଇନି। ଆଉ ବସାଇ ହାଇସ୍କୁଲ ବି, କଲେଜ ବି ସେଇଠି ପଢ଼ିଛି। ଆଜ୍ଞା, ଆଉ ତାପରେ ଆପଣ ଲେଖାଲେଖି ସପ୍ତମ ଶ୍ରେଣୀରୁ ଲେଖାଲେଖି ଆରମ୍ଭ କଲେଣି? ହୁଁ। ଆଚ୍ଛା, ଏଯାବତ୍ କେତେ ଖଣ୍ଡ ବହି ଆପଣ ଲେଖିଛନ୍ତି ଅନୁମାନ? ଅନୁମାନ ନୁହେଁ, ଲିଷ୍ଟରେ ଅଛି। ଆଚ୍ଛା, ଠିକ୍ ଅଛି। ଲିଷ୍ଟରେ ଅଛି 125। 125 ବହି? ହଁ। ତା ଭିତରୁ ଭଲ ଭଲ ବହି ପାଞ୍ଚ ସାତ ଖଣ୍ଡର ନାଁ କହିଲେ। ହଁ, ପାଞ୍ଚ ସାତ ଖଣ୍ଡ ବେଶୀ ଦେବି। ନା ନା ନା। ନାଁ କୁହନ୍ତୁ, କ'ଣ କ'ଣ କିଛି ନାଁ କୁହନ୍ତୁ। ସିଦ୍ଧଗୁମ୍ଫା, ମୟୂରଭଞ୍ଜ ଇତିହାସ, ଆଉ ମଧୁର ମଧୁର, ମଧୁର ମଧୁର, ଆଉ ଏମିତି ଲେଖିଛନ୍ତି ବହି ସବୁ। ଆଉ ଆପଣ ପ୍ରାୟ କେତେ ମାନପତ୍ର, ସମ୍ମାନପତ୍ର ଲାଇଫ୍ ଭିତରେ କେତେ ପାଇଛନ୍ତି? ମାନପତ୍ର ପ୍ରାୟ 115 20 ମାନପତ୍ର ପାଇଛନ୍ତି? ମାନପତ୍ର। ଏବେ ଆଉ କୁଆଡ଼େ ଯାଇପାରୁନାହାନ୍ତି, ବୟସ ଅଧିକ ହେତୁ ଆଉ ଯାଇପାରୁନାହାନ୍ତି? ନାଇଁ ନାଇଁ, ମିଳୁଛୁ। ଯାଇପାରୁନାହାନ୍ତି କୁଆଡ଼େ? ମିଳୁଛୁ ଯେ, ସେତେବେଳେ ଯେମିତି ଜୁଟ ମିଳୁଥିଲା, ଏବେ ସେମିତି ମିଳୁନି। ସେମାନେ ମୋତେ ନେଇଯାଉଛୁ। ଆজ ଆପଣ ନେଇ ଆସୁଛନ୍ତି। ସମୟ, ବୟସକୁ ମୋର ନେଲ ଏହି ପ୍ରେସ୍ ଛାପା କାରଖାନାର ନାଁ ସୁନାଚାନ୍ଦ ପ୍ରିଣ୍ଟିଂ ପ୍ରେସ୍। ଏହାକୁ ବସାଇଥିଲେ ପଣ୍ଡିତ ଶ୍ରୀ ଲକ୍ଷ୍ମୀଧର ରାଉତ। ବାପା ବହୁତ କଷ୍ଟରେ ପ୍ରେସ୍ଟା କରିଛନ୍ତି ଆଉ ବର୍ତ୍ତମାନ ଚାଲିଛି ଭଲରେ। ସବୁକିଛି କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। ତାଙ୍କ ବହି ମଧ୍ୟ ଏଠି ପ୍ରକାଶ ପାଉଛି ଆଉ ମାସକୁ ତାଙ୍କ ଉଦ୍ୟମରେ ମାସିକ ଶିଶୁ ସାହିତ୍ୟ ପତ୍ରିକା ଆମ ସୁନାଚାନ୍ଦ ମନ୍ଥଲି ବାହାରୁଛି ଏଠି। ଆପଣ ତାଙ୍କ ମଧ୍ୟମ ପୁଅ ନାଇଁ? ଆଜ୍ଞା। ଆମ ନାଁ? ସମ୍ବିତ କୁମାର ରାଉତ। ଆଉ ତେବେ ପ୍ରତିକ୍ରିୟା ନେଉଥିଲୁ ଲକ୍ଷ୍ମୀଧର ରାଉତଙ୍କ ମଧ୍ୟମ ପୁତ୍ର ଶ୍ରୀଯୁକ୍ତ ସମ୍ବିତ କୁମାର ରାଉତଙ୍କ ଠାରୁ। ଧନ୍ୟବାଦ। ଆପଣ କୁହନ୍ତୁ, ସେ ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥା କେମିତି ଥିଲା? ଗରିବ ଗରିବ ଅବସ୍ଥା ଥିଲା ନା ସମସ୍ତେ ଭଲ, ଆଜି ଡେଟ୍ ଭଳିଆ ସମସ୍ତଙ୍କ ପାଖରେ ଆର୍ଥିକ ସଚ୍ଛଳ? କେବଳ ଜଣେ ଦି ଜଣ ଆମେ ଲେଖୁଥିଲେ। ଆଉ ସାରା ମୟୂରଭଞ୍ଜ ସାରା ତିନି ଚାରି ଜଣ ଲେଖୁଥିଲେ। ତାପରେ ଅଟୋମେଟିକ୍ ଆସ୍ତେ ଆସ୍ତେ ଆମେ ଅନୁଷ୍ଠାନ କରି ବଢ଼େଇକି ବଢ଼ିଲେ। ଆଉ ଆଲୋଚନା ସେଥିରେ। ଆଚ୍ଛା, ଆପଣ କହିଲେ ଆପଣଙ୍କ ଲାଇଫରେ, ଜୀବନ ଭିତରେ କୋଉ କୋଉ ରାଜନୈତିକ ବ୍ୟକ୍ତିତ୍ୱ ଆପଣଙ୍କ ସହିତ ସମ୍ପର୍କ ଥିଲା ବା ଅଛି? ପିଲାମାନେ ଯଥାସମ୍ଭବ ଆସୁଥିଲେ। ଆଜ୍ଞା। ସ୍କୁଲ ପିଲା ବି ଆସୁଥିଲେ। ଆଜ୍ଞା, ତେବେ ଦର୍ଶକମାନେ, ଆପଣମାନେ ଦେଖିପାରୁଥିବେ ଯେ ସାମ୍ନାରେ ଯିଏ ଅଛନ୍ତି ପଣ୍ଡିତ ଲକ୍ଷ୍ମୀଧର ରାଉତ, ପାଖରେ ଯିଏ ବସିଛନ୍ତି ତାଙ୍କର ସହଧର୍ମିଣୀ ଶ୍ରୀମତୀ ନିଶାମଣି ରାଉତ, ଆଉ ପଛରେ ଅଛନ୍ତି ତାଙ୍କର ପୁତ୍ର ଶ୍ରୀଯୁକ୍ତ ଡକ୍ଟର କୁମାର ବାବୁଲି। ଆଉ ତେବେ ବାବୁଲି ବାବୁ, ଆପଣଙ୍କୁ କ୍ୱେଶ୍ଚନ୍, ଆପଣଙ୍କର କେତେ ଭାଇ, କେତେ ଭଉଣୀ? ଆପଣଙ୍କ ପରିବାର ବିଷୟରେ ଟିକେ କୁହନ୍ତୁ। ଯେହେତୁ ବାପା ଙ୍କର କହିବାର ଶକ୍ତି ଆସ୍ତେ ଆସ୍ତେ କମି ଆସିଛି, ତେଣୁ ଆପଣ ଟିକେ କୁହନ୍ତୁ। ଆମର ତିନି ଭାଇ। ମୁଁ ବଡ଼, ଆଉ ଜଣେ ମଝିଆ, ସିଏ ହେଉଛି ସମ୍ବିତ କୁମାର ରାଉତ, ଯିଏକି ବର୍ତ୍ତମାନ ସୁନାଚାନ୍ଦ ପ୍ରିଣ୍ଟିଂ ପ୍ରେସ୍ର ସିଏ ଅଛନ୍ତି ତତ୍ତ୍ୱାବଧାରକ। ଆଉ ଜଣେ ଅଛନ୍ତି ସାନ, ସିଏ ହେଉଛନ୍ତି ଶାନ୍ତି ପ୍ରବୀର ରାଉତ। ତାଙ୍କର ମଧ୍ୟ ଗୋଟେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସିଏ ସମ୍ପାଦକ ଅଛନ୍ତି ଏବଂ ତାକୁ ପରିଚାଳନା କରୁଛନ୍ତି। ତା ସହିତ ତାଙ୍କର ନିଶାମଣି ବୁକ୍ ଷ୍ଟଲ୍ ଗୋଟେ ରହିଛି। ଆଉ ଦୁଇ ଭଉଣୀ ଅଛନ୍ତି। ଜଣେ ହେଉଛନ୍ତି ବଡ଼ ଯିଏ, ସିଏ ତାଙ୍କ ନାଁ ହେଉଛି କଳ୍ପଲତା ରାଉତ, ଆଉ ସାନ ସିଏ ହେଉଛନ୍ତି ପ୍ରଜ୍ଞା କୁମାରୀ ରାଉତ। ଏମିତି ସେ ଲେଖିଥିବା ବହି ଗୁଡ଼ିକ ମଧ୍ୟରେ ମଧୁରେ ମଧୁର, ଟିପିରି ହାତୀ, ଚିକଣ କଳା ଚକାଡୋଳା, ସପନ ବିଳାସୀ, ବ୍ରହ୍ମନଗରୀ, ଲୁଇପା ଓ ପ୍ରଚଳିତ ଓଡ଼ିଆ ଲିପି, ଦିଦିଜୀଙ୍କ ବସା, ତ୍ରିପାପ, ଅଠର ଦେଉଳ, ଘନ କାଳିମା, ମୋ ପିଲାଦିନ, ଦେଉଳ, ସିଦ୍ଧ ଗୁମ୍ପା ଇତ୍ୟାଦି ଅନ୍ୟତମ। ପ୍ରାୟ ଜୀବନ କାଳ ମଧ୍ୟରେ 125ରୁ ଉର୍ଦ୍ଧ୍ୱ ବହି ସେ ଲେଖିଛନ୍ତି, ଯାହା ବହୁତ କମ୍ ବ୍ୟକ୍ତିତ୍ୱଙ୍କ ପାଖରେ ଦେଖାଦିଏ। ଆମେ ଆସିଛୁ ଆଜି ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କର ବାୟୋପିକ୍ ବନେଇବା ପାଇଁ। ଆପଣ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି। ସବୁବେଳେ ତ ଏମିତି ବହୁତ ଉତ୍ସବ, ବହୁତ କିଛି ଆମର ଚାଲିଥାଏ ସବୁବେଳେ। ଆଉ ଏଠି ବର୍ଷ ବର୍ଷ ଧରିକି ଆମର ଫଙ୍କସନ୍, ବିବେକାନନ୍ଦଙ୍କର ଉତ୍ସବ, ଏଇଭଳି ବହୁତ କିଛି ଆମର ଏଠି ଚାଲିଥାଏ। ସବୁ ବାପା ମା ଚାହାନ୍ତି ମୋ ପୁଅ ପାଞ୍ଚ ଜଣଙ୍କ ଭିତରୁ ଜଣେ ହଉ। ଜଣେ। କ'ଣ ଆପଣ ଅନୁଭୂତି ଦେବେ? ଆଜ୍ଞା, ଏଇଟା କଥା ସତ। ଆମେ ଯେଉଁ ଲକ୍ଷ୍ମୀଧର ରାଉତଙ୍କ ତିନି ପୁତ୍ର, ତିନି ଜଣ ଯାକ ସମସ୍ତେ ନିଆରା ଭାବରେ ଯେ ଗୋଟେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଏବଂ ବାପାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ସମସ୍ତେ ତତ୍ପର ଅଛୁ ଏବଂ କାର୍ଯ୍ୟରେ ମଧ୍ୟ ସେମିତି ଆଗେଇ ଚାଲିଛୁ। ଆଉ ତାଙ୍କ ନାଁ ରଖିବା ପାଇଁ ଆମେ ମଧ୍ୟ ଆଗକୁ ଆହୁରି ଆଗେଇବୁ, ଏହା ହିଁ ହେଉଛି ଆମର ଦୃଢ଼ ଶପଥ। ଧନ୍ୟବାଦ।